ହ୍ୟାଲୋ ଏଭ୍ରିୱାନ୍, ଯଦି ମୁହଁରୁ ମୁଁ ପାଗଳ ଦେଖାଯାଉନଥିବି, ତାହେଲେ ମୁଁ ସତରେ ହିଁ ପାଗଳ। କାହିଁକି ନା ରାତି ଅଧରେ ଏଇଠି ଲିଟରାଲି 2ଟା ହେଇଥିଲା ମୁଁ ବସିଥିଲି ଏଠି ସ୍କିନ୍ କେୟାର କରିବାକୁ। ତ ଫାର୍ଷ୍ଟ ଫେସ୍ ୱାଶ୍ କରିଦେଇକି ମୁଁ ମୋର ଏଠି ୟୁଜ୍ କରୁଥିଲି ଫାର୍ଷ୍ଟ ପିଲଗ୍ରିମ୍ର ଯେଉଁ ସିରମ୍ ଅଛି। ଆଣ୍ଡ ସେଇଟା ବହୁତ ହି ପିତା, ଟେଷ୍ଟ କରିବେନି କେବେ, କାହିଁକିନା ଭୁଲ ସେ ମୋ ମୁହଁରେ ଥରେ ପଳେଇଥିଲା ଆଣ୍ଡ ବହୁତ ହି ପିତା। ଆଣ୍ଡ ତାପରେ ୟୁଜ୍ କରିଥିଲି ଡଟ୍ ଆଣ୍ଡ କିର ଏଇ କ'ଣଟା, ଟୋନରଟା, ଏ ଯାହା ବି, ତାକୁ ୟୁଜ୍ କରିଥିଲି। ଆଣ୍ଡ ଏଇଟା ମୁଁ ଲିଟରାଲି ଡେଲି ଏସବୁ ଜିନିଷ କରେନି, ବଟ୍ କେବେ କେବେ ମୋ ମୁଣ୍ଡରେ ପୋକ କାମୁଡ଼ିଲେ ଏସବୁ ଜିନିଷ ମୁଁ ରାତି ଅଧରେ ବସେ କରିବା ପାଇଁ। କାହିଁକିନା କ'ଣ କରିବି, ପଢ଼ି ପଢ଼ିକି ଆଉ ଏକଲା ରହିକି ମୋ ମୁଣ୍ଡ ଖରାପ ହେଇଗଲାଣି। ରୁମ୍ରେ ତନିଷା ତ ନଥିଲା, ସେଥିପାଇଁ। ଆଣ୍ଡ ସେଇଟା ଲଗେଇଲା ପରେ ମୁଁ ଏଠି ୟୁଜ୍ କରିଥିଲି ପଣ୍ଡ୍ସର ଗୋଟେ କ୍ରିମ୍ଟା, ଯେଉଁଟାକି ମଇଶ୍ଚରାଇଜର୍ ଥିଲା। ଆଣ୍ଡ ଏଇଟା ବହୁତ ହି ଲାଇଟ୍ ୱେଟ୍ ଥାଏ ଆଉ ଏତେ ବି ଅଏଲି ଫିଲ୍ କରାଏନି ସ୍କିନ୍କୁ, କାହିଁକିନା ମୋର ଅଏଲି ସ୍କିନ୍, ତ ଏଇଟା କିଛି ଏତେ ଫିଲ୍ ହୁଏନି। ଏଇଟା ବହୁତ ହି ବଢ଼ିଆ। ଆଣ୍ଡ ତାପରେ ୟୁଜ୍ କରିଥିଲି, ଏଇଟା ଜୟର ଗୋଟେ ଥିଲା ମଇଶ୍ଚରାଇଜର୍, ଯେଉଁଟାକି ମୁଁ ମୋ ହାତ ପାଇଁ ୟୁଜ୍ କରେ। ଆଣ୍ଡ ଏଇଟାର ସ୍ମେଲ୍ ଲିଟରାଲି ବହୁତ ହି ବଢ଼ିଆ, ଯେଉଁଟାକି ମୋ ଜେଜେମା ୟୁଜ୍ କରନ୍ତି। ଆଣ୍ଡ ତାଙ୍କଠୁ ଏଇଟା ମୁଁ ନେଇ ଆସିଥିଲି। ଆଣ୍ଡ ମୋ ଫେସ୍ ଦେଖି ଜାଣିପାରୁଥିବେ ଏଇଟା କେତେ ଭଲ ସ୍ମେଲ୍ କରୁଛି। ଲଗେଇ ଲଗେଇ ମୁଁ ଲିଟରାଲି ଶସ୍ତା ନଷ୍ଟ କରୁଥିଲି ୟାର ଶୁଙ୍ଘି ଶୁଙ୍ଘିକି ପାଗଳ। କାହିଁକି ତାପରେ ୟୁଜ୍ କଲି ମୁଁ ଭେସଲିନ୍, ଯେଉଁଟାକି ଓଜି ପୁରା ଆମର, ତାକୁ ୟୁଜ୍ କଲି ଲିପ୍ସ ପାଇଁ ମୋର। ଆଣ୍ଡ ତାପରେ ମୋର ଚୁଟି ପାଇଁ ମୁଁ ୟୁଜ୍ କରିଥିଲି ରୋଜମେରୀ ୱାଟର୍ ଆଲ୍ପସ୍ ଗୁଡନେସ୍ ତରଫରୁ। So yeah, that's it for today's skin care ୟା ଯାହା ବି। ସୋ ୟା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। Bye bye.